ଦୂରରୁ ଦେଖିଲେ ଭୂତକୁଠି, କାନ୍ଥ ଫାଟି ଆଙ୍ଗୁଛି, ଘରେ ଉଠିଛି ଗଛ, ଅନାବନା ବୁଦା ଭିତରେ ଠିଆ ହୋଇଛି ଏ ଘର। ତେବେ ଘର କୌଣସି ସାଧାରଣ ଘର ନୁହେଁ, ଏ ହେଉଛି ବିଜୁ ବାବୁଙ୍କ ପୈତୃକ ଗାଁର ଘର। ଭଞ୍ଜନଗର ଘୁମୁସୁର ନୂଆ ଗାଁରେ ଏ ଦୃଶ୍ୟ ବିଜୁ ପ୍ରେମୀଙ୍କୁ ନିହାତି ଦୁଃଖ ଦେଉଛି। ଗୋଟିଏ ପଟେ ରାଜ୍ୟ ସରକାର ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କଥା କହୁଛନ୍ତି, କିନ୍ତୁ ତାଙ୍କରି ପୈତୃକ ଘରକୁ ଆଜି ଭୁଲି ଯାଇଛନ୍ତି। ବିଜୁ ବାବୁଙ୍କ 105ତମ ଜୟନ୍ତୀ ବେଳେ ଘରର ଏଭଳି ଅବସ୍ଥାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୀର୍ଘ ବର୍ଷ ପରେ ଏବେ ଘରକୁ ରାସ୍ତା ଠିକ କେବଳ ହୋଇଛି। ଏଭଳି ଅବ୍ୟବସ୍ଥା ଦେଖିଲେ କେହି ବିଶ୍ୱାସ କରିବନି ଯେ ପ୍ରବାଦ ପୁରୁଷ ତଥା ମୁଖ୍ୟମନ୍ତ୍ରୀଙ୍କ ପୈତୃକ ଗାଁ। ଅନୁଭୂତି କହିଲେ ଆମେ ପିଲା ଟାଇମ୍ରେ ସିଏ ଆସନ୍ତି, ଘରେ ଆସିକି ରୁହନ୍ତି, ସେ ଇଲେକ୍ସନ୍ ଟାଇମ୍ରେ ଆସିଥିଲେ, ରାତିରେ ଆସିକି ରହିଥିଲେ ଭାଇ। ତା'ପରେ ଯେତେବେଳେ ଆସନ୍ତି ଆସନ୍ତି ଏଇଠି ବୁଲିକି ଯାଆନ୍ତି। ଆମ ଜେଜେମା ଥିଲେ ସେତେବେଳକୁ, ସେ ପ୍ରାୟ ଆସିକି ଭେଟାଭେଟି ହେଇକି ଯାଆନ୍ତି। ଆପଣ ବିଜୁ ବାବୁଙ୍କ ଦୟା ଦେହରେ କେତେ ଗର୍ବିତ? ଆମେ ତ ପୁରା ଗର୍ବିତ, କାହିଁ ବୋଲେ ଏ ମାଟିରୁ ଦୁଇ ଦୁଇଟା ମୁଖ୍ୟମନ୍ତ୍ରୀ। ମୋର ଆଗ୍ରହ ରହିଲା ଏତିକି ଯେ ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ବିଜୁ ବାବୁଙ୍କୁ ଏକ ମହାନ ନେତା ହିସାବରେ ସମସ୍ତେ ଚିତ୍ରଣ କରିଥାନ୍ତି। ଆଜି ଯେଉଁ ବିରୋଧୀ ଦଳ କୁହନ୍ତୁ ବା ଆମ ବିଜେଡ଼ି ଦଳ ବି କହୁ, ସମସ୍ତେ ତାଙ୍କ ଅନୁପ୍ରାଣୀରେ ଅନୁପ୍ରାଣିତ। ସିଏ ଯେଉଁ ପଥ ପ୍ରଦର୍ଶନ କରିଥିଲେ, ଆଜି ଯେଉଁମାନେ ବି ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଅନ୍ୟ ଅନ୍ୟ ଦଳମାନଙ୍କରେ ରହିଛନ୍ତି, ସମସ୍ତେ ତାଙ୍କର ଆନୁଗତ୍ୟ। କିଏ ବି କେବେ ଆଜି ଯେତେବେଳେ ଦଳ ବଳ କଳ ନିର୍ବିଶେଷରେ ବିଜୁ ବାବୁଙ୍କୁ ଭାରତରତ୍ନ ପାଇବା ପାଇଁ ସମସ୍ତେ ଆଶା ରଖିଛନ୍ତି, ଆମେ ଗର୍ବିତ ହେବା। ଯେବେ ବିଜୁ ବାବୁ ଆମର ଭାରତରତ୍ନରେ ଭୂଷିତ ହେବେ, ସେଇଦିନ ପ୍ରକୃତରେ ଆମେ ଜାଣିବା ଯେ ବିଜୁ ବାବୁ ଭାରତ ପାଇଁ କ'ଣ ଥିଲେ। ସେପଟେ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କଟକ ଆନନ୍ଦ ଭବନରେ ହେବ ବିକାଶ, ନିର୍ମାଣ ହେବ ପାଠାଗାର ଓ କନ୍ଭେନ୍ସନ୍ ସେଣ୍ଟର। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ସହ ଚାଲିଛି ଆଲୋଚନା। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ ହେଉଛି ଆନନ୍ଦ ଭବନ। ଗୋଟିଏ ପଟେ ଘୋଷଣା, ଅନ୍ୟପଟେ ଅବହେଳା, ଯାହା ଦର୍ଶାଉଛି ପ୍ରକୃତରେ ବିଜୁ ବାବୁଙ୍କୁ ନେଇ କେବଳ ରାଜନୀତି କରିବାରେ ବ୍ୟସ୍ତ। ବିଜୁ ପଟ୍ଟନାୟକଙ୍କ ଜୀବନୀ ଏବଂ ତାଙ୍କର ଅନନ୍ୟ କୃତି ସମ୍ପର୍କରେ ତଥ୍ୟାବଳୀ ରହିବ, ଯେଉଁମାନେ ଭିଜିଟର୍ମାନେ ଆସୁଛନ୍ତି ତାକୁ ଦେଖିବେ, ଏବଂ ତା ବ୍ୟତୀତ ଗୋଟେ ଭଲ ଲାଇବ୍ରେରୀ, ଯେଉଁ ଲାଇବ୍ରେରୀ ବର୍ତ୍ତମାନ ଅଛି ସେଟା ଟିକେ ଛୋଟ ଆକାରରେ ଅଛି, ତାକୁ ଆଉ ଟିକେ ସମ୍ପ୍ରସାରିତ କରାଯିବ, ଏବଂ ତାକୁ ଡିଜିଟାଲ ଲାଇବ୍ରେରୀ ମଧ୍ୟ କରାଯିବ, ଅନ୍ୟାନ୍ୟ ଲାଇବ୍ରେରୀ ସହିତ କନେକ୍ଟ କରାଯିବ, ଯେମିତି ଏଠି ବସିକି ମଧ୍ୟ ପିଲାମାନେ ବାହାରର ଅନେକ ଜିନିଷ ପାଇପାରିବେ। ଥାର୍ଡ ଥିଙ୍ଗ, ତାକୁ ଗୋଟେ ଭଲ କନଫରେନ୍ସ ହଲ୍ ମଧ୍ୟ ଏଠି ଦରକାର, ଯେଉଁ ସଭା ସମିତି ବିଭିନ୍ନ ହେଉଛି ତାକୁ କରାଯିବ। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କର ଅନୁମତି ଲୋଡ଼ୁଛୁ, ଅନୁମୋଦନ ମିଳିଲା ପରେ କାର୍ଯ୍ୟ ଆରମ୍ଭ। ବିଜୁ ବାବୁଙ୍କୁ ନେଇ ଭୋଟ ମାଗୁଛି ବିଜେଡି, ମାଳମାଳ ଯୋଜନା କରୁଛି, କିନ୍ତୁ ସବୁ ଅଧାରେ ରହୁଛି। ଆଉ ବିଜୁଙ୍କ ପୈତୃକ ଗାଁର ସ୍ଥିତି କହୁଛି ପ୍ରକୃତରେ କେତେ ମନେ ପଡୁଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ବର୍ଷ ବର୍ଷ ଧରି ଅବହେଳିତ ଏ ଘରକୁ ପୁନରୁଦ୍ଧାର କରିବାକୁ ସାଧାରଣରେ ଦାବି ହେଉଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।